ପଦ୍ମପୁର ବାୟାପୁର ଅଞ୍ଚଳରେ ନଳକୂପ ଅଚଳ। ନଳକୂପ ମରାମତି ପାଇଁ ମହିଳାମାନେ କଲେ ନିବେଦନ। ଆଜି ଶୁକ୍ରବାର ସକାଳୁ 7ଟା ସମୟରେ ମହିଳାମାନେ ନଳକୂପ ମରାମତି ପାଇଁ ନିବେଦନ କରିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତର ବାୟାପୁର ଅଞ୍ଚଳର। ଏହି ନଳକୂପଟି ଆଖପାଖ ଅଞ୍ଚଳର ଅନେକ ଲୋକଙ୍କୁ ଜଳ ଯୋଗାଣ କରିଥାଏ। ତେବେ ନଳକୂପଟି ଦୀର୍ଘ 4 ଦିନ ହେଲା ଅଚଳ ରହିଛି, ଏଣୁ ବାୟାପୁର ଅଞ୍ଚଳର ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ନିବେଦନ କରିଛନ୍ତି। ପଞ୍ଚାୟତ ତରଫରୁ ଏହି ମରାମତି ନଳକୂପଟିକୁ ମରାମତି ହେଲେ 50ରୁ ଉର୍ଦ୍ଧ ପରିବାର ଉପକୃତ ହେବ ବୋଲି ମଧ୍ୟ ସେମାନେ କହିଛନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ, ପିଇବାକୁ ବି ଗାଧେଇବାକୁ ପାଣି ମଧ୍ୟ ନାହିଁ।